ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଇଟୁଆ ଗାଁର ସୁରେନ୍ଦ୍ର କୁମାର କର ବୃତ୍ତିରେ ଜଣେ ଆଡ଼ଭୋକେଟ୍। ଭଦ୍ରକ କୋର୍ଟରେ ସେ ଓକିଲାତି କରନ୍ତି। ଲୋକେ କିନ୍ତୁ ତାଙ୍କୁ ଅଧିକ ପ୍ରକୃତି ପ୍ରେମୀ ଭାବେ ଜାଣନ୍ତି। ଗାଁ ସାହି ଭାଇ ଓ ନିଜ ବନ୍ଧୁମାନଙ୍କୁ ଏକାଠି କରି ସେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗିଥାନ୍ତି ବୃକ୍ଷରୋପଣ କାମରେ। ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର ଓ ରାସ୍ତା ପାର୍ଶ୍ୱର ବୃକ୍ଷରୋପଣ ଦିଗରେ ସେ ଦେଇଥାନ୍ତି ସମୟ ଆଉ ଶ୍ରମ। ବେଳେବେଳେ ବୃକ୍ଷରୋପଣ ପାଇଁ କଚେରୀ କାମକୁ ପଛ କରିଦିଅନ୍ତି ସୁରେନ୍ଦ୍ର। ନିଜେ ବନ୍ଧୁମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ବୃକ୍ଷରୋପଣ କରିବା ସହିତ ଅନେକ ଜାଗାରେ ହାତରୁ ଅର୍ଥ ଖର୍ଚ୍ଚ କରି ଯୋଗାଇ ଦିଅନ୍ତି ଚାରା। ସୁରେନ୍ଦ୍ର ଏଥିପାଇଁ ଟ୍ରି ଫ୍ୟାମିଲି ଭଦ୍ରକ ନାଁରେ ଏକ ସଂଗଠନ ଗଢ଼ିଛନ୍ତି। ସଂଗଠନରେ ଏବେ 1000 ସଦସ୍ୟ ଯୋଡ଼ି ହୋଇ ନିଃସ୍ୱାର୍ଥପର ଭାବେ ପରିବେଶର ପ୍ରହରୀ ପାଲଟିଛନ୍ତି। ସୁରେନ୍ଦ୍ର କର ବୋଲି ଆଡ଼ଭୋକେଟ୍ ଅଛନ୍ତି, ସେ ତାଙ୍କ ପ୍ରେରଣାରେ ଆମେ ଚଲେଇ ଚାଲିଛୁ। ସେଦିନଠୁ ତାଙ୍କ ଗଛ ଲଗାଇବାରେ ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଗଛ ଖାଲି ଆମ ଏରିଆ ନୁହେଁ, ଆମେ ଏମିତି ବି ବାଲେଶ୍ୱର, ସୋର, ଏମିତି ବି ଆରଡ଼ି, ଧାମନଗର, ବାସଦେବପୁର ସେପଟ ଏରିଆରେ ସବୁଆଡ଼େ ଯାଇ ଗଛ ଲଗାଇଛୁ। ମୋର ଗ୍ରୁପ ଟ୍ରି ଫ୍ୟାମିଲି ଗୋଟିଏ ଅଛି, ଆମେ 20-25 ଜଣ ଜଡ଼ିତ ଏଥିରେ ଅଛୁ। ନିଜେ ହାତରୁ ସବୁ କିଛି ପଇସା ଖର୍ଚ୍ଚ କରୁ, ମୁଡ଼ା କତୁରୁ ଆରମ୍ଭ କରିକି ଗଛ କତୁରୁ ପାଣି ଦେବା, ଗଛରେ ସାର ଦେବା, ଗଛର ଯତ୍ନ ନେବା। ସିଏ 2014 ମସିହାରେ ପ୍ରଥମେ ଆରମ୍ଭ କଲେ, ତାପରେ ଆସ୍ତେ ଆସ୍ତେ ସେଇଠୁ ଭଦ୍ରକରେ, ଧାମନଗରରେ, ଚାନ୍ଦୱାଲରେ, ବାସୁଦେବପୁରରେ ସବୁଆଡ଼େ ଏମିତି ଗଛ ଲାଗିଛି। ସବୁଦିନ ପ୍ରାୟ ଗଛଟା ଲଗା ଚାଲିଛି ଆମର, କେବଳ ଅକ୍ସିଜେନ୍ ଆଉ କେମିତି ଆଟମସ୍ଫିୟରଟା ଭଲ ରହିବ। ତାଙ୍କ ସହଯୋଗରେ ଇଏ ଟ୍ରି ଫ୍ୟାମିଲି କାମ ଚାଲିଛି, ତାଙ୍କର ଗୋଟେ ନାଁ ଦିଆହେଇଛି ଟ୍ରି ଫ୍ୟାମିଲି, ଏମିତି କାମ ଚାଲିଛି। ବହୁତ ଖୁସି, ତାଙ୍କୁ ଅନୁପ୍ରାଣିତ ହେଇକି ବହୁତ ପିଲା ବର୍ତ୍ତମାନ ସେଥିରେ ଯାଇକି ସହଯୋଗ କରୁଛନ୍ତି। ବୃକ୍ଷ ହିଁ ଜୀବନ, ଜଗତର ସ୍ଥିତି ଓ ପ୍ରଗତି ପାଇଁ ତା'ର ରହିଛି ଅବଦାନ। ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନର ବିପଦକୁ ଗଛ କେବଳ ମୁକାବିଲା କରିପାରିବ ବୋଲି ବେଶ ଭଲ ଭାବେ ବୁଝିଛନ୍ତି ସୁରେନ୍ଦ୍ର। ସେଥିପାଇଁ ତ ସର୍ବସାଧାରଣ ଜାଗାଠୁ ଆରମ୍ଭ କରି ନିଜର ବାଡ଼ି ବଗିଚାରେ ସବୁଜିମାମୟ ପରିବେଶ ସୃଷ୍ଟି କରିବା ପାଇଁ ସେ କରିଛନ୍ତି ପ୍ରୟାସ। କେବେ ଗଛଗୁଡ଼ିକର ଯତ୍ନ ଓ ଦେଖାରେଖା କରନ୍ତି ତ ଆଉ କେବେ ଚାରାରୋପଣ ସହିତ କରନ୍ତି ଜଳଦାନ। ବିଗତ 10 ବର୍ଷ ମଧ୍ୟରେ ସୁରେନ୍ଦ୍ର ଓ ତାଙ୍କର ସହଯୋଗୀ 5000ରୁ ଅଧିକ ଗଛ ଲଗାଇଲେଣି। ସୁରେନ୍ଦ୍ର କହନ୍ତି ବୃକ୍ଷର ଆବଶ୍ୟକତା ଅଛି ଓ ରହିବ, ଏହାର ବିକଳ୍ପ ନାହିଁ। 2014 ପୂର୍ବରୁ ଏକା ଏକା କରୁଥିଲି, 2014 ପରେ ଏ ଦିଗରେ ସଂଗଠିତ ପ୍ରୟାସ ଚାଲିଛି। ମୋର ପେଶା ହେଲା ଓକିଲାତି, ନିଶା ହେଲା ଗଛ ଲଗାଇବା। ମୁଁ ପିଲାଟି ଦିନରୁ ଗଛ ଲଗାଇ ଚାଲିଛି। ପରିବେଶର ତାପମାତ୍ରାଟା ବଢ଼ୁଛି, ଧୀରେ ଧୀରେ ଗରମ ବଢ଼ୁଛି, ତେଣୁକରି ବୃକ୍ଷ ନିହାତି, ବୃକ୍ଷ ପ୍ରବଳ ମାତ୍ରାରେ ବୃକ୍ଷର ଆବଶ୍ୟକତା ରହିଛି। 2014 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 10000ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗାଇକି ଉତାରି ସାରିଲୁଣି। ଆଗେ ଆଖପାଖ ଗାଁରେ ଲଗାଇଲୁ, ତାପରେ ଅନ୍ୟାନ୍ୟ ମାନେ ବ୍ଲକକୁ ସବୁ ଗଲୁ। ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମେ ଯାଇ ଗଛ ଲଗାଇ ସାରିଲୁଣି। ସବୁ ସରକାରୀ ସ୍କୁଲ, ଅଙ୍ଗନବାଡ଼ି, ବିଭିନ୍ନ ଜାଗାରେ ଆମେ ଲଗାଉଛୁ, ମନ୍ଦିର। ପରିବେଶ ପାଇଁ ସୁରେନ୍ଦ୍ର ଓ ତାଙ୍କର ସହଯୋଗୀଙ୍କ ନିଃସ୍ୱାର୍ଥପର ଭାବନା ସ୍ଥାନୀୟ ଅଞ୍ଚଳରେ ଅନନ୍ୟ ନିଦର୍ଶନ ସୃଷ୍ଟି କରିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।